ମୁଁ ଆଜି ଗୋଟେ ପିଟିସନ୍ ଫାଇଲ୍ କରିଛି ନ୍ୟାସନାଲ୍ କମିଶନ୍ ଫର୍ ସିଡ୍ୟୁଲ୍ ଟ୍ରାଇବ୍ସ ତାଙ୍କର ଅଧ୍ୟକ୍ଷ ଶ୍ରୀ ଅନ୍ତର ସିଂ ଆର୍ୟଙ୍କୁ। ଏଇଟା ହେଉଛି ସେ ପିଟିସନ୍। ଏଇ ପିଟିସନ୍ଟି ହେଉଛି ଯେ ତୁରନ୍ତ ଗୋଟେ ହାଇ ଲେଭେଲ୍ କମିଟି ଗଠନ କରାଯାଉ, ତାଙ୍କୁ ପଠାଯାଉ ଏବଂ ଗୋଟେ ଏନକ୍ୱାରି ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରାଯାଉ ସିଜିମାଳିରେ ଯେଉଁ ପ୍ରକାର ଭାବରେ ପୋଲିସ ବର୍ବରତା ଦେଖାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଚେଷ୍ଟା କଲି ତାଙ୍କୁ ଭେଟିବା ପାଇଁ, ସେତେବେଳେ ଜଣାପଡ଼ିଲା କି ସେ ମଧ୍ୟପ୍ରଦେଶ ଯାଇଛନ୍ତି ବୋଲି। ମୁଁ ତାଙ୍କୁ ଫୋନ୍ରେ ଯୋଗାଯୋଗ କଲି। ସେ ମଧ୍ୟ ବହୁତ ଆଦରର ସହିତ ଏବଂ ସମ୍ମାନର ସହିତ ମୋ ସହିତ କଥା ହେଲେ, ଜାଣିବାକୁ ଚାହିଁଲେ କେଉଁ ବିଷୟରେ ଏଇଟା ଅଛି। ତାଙ୍କୁ ସିଜିମାଳି ବିଷୟରେ ଯେତେବେଳେ ବୁଝେଇଲି ଯାହା ଯାହା ଘଟଣା ଘଟିଛି, ଶ୍ରୀ ଅନ୍ତର ସିଂ ଆର୍ୟା ଚେୟାରପର୍ସନ୍ ନ୍ୟାସନାଲ୍ କମିଶନ୍ ଫର୍ ସିଡ୍ୟୁଲ୍ ଟ୍ରାଇବ୍ସ, ସେ ମୋତେ କହିଲେ ଫୋନ୍ରେ କି ଆପଣ ସବୁ ବିଷୟ ପଠାଇ ଦିଅନ୍ତୁ। ମୁଁ କହିଲି ମୁଁ ଇମେଲ୍ କରିଛି, ଚିଠି ଲେଖିଛି ଏବଂ ସେ କହିଲେ କି ମୁଁ ଯାଉଛି ମଧ୍ୟପ୍ରଦେଶକୁ, ତାପରେ ଆଉ ଗୋଟେ ଦୁଇଟା ଜାଗାକୁ ଯାଇକି 18 ତାରିଖ ଦିନ ଫେରିବି, 19ରେ ଆପଣ ମୋତେ ଭେଟନ୍ତୁ। ମୁଁ କହିଲି ମୁଁ 19ରେ ଭେଟିବି, କିନ୍ତୁ ମୁଁ କହିଲି ଯେହେତୁ ଏସବୁ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ ଇମେଲ୍ କରିଛି, ଆପଣଙ୍କୁ ପଠାଇଛି, ଆପଣ ଟିକେ ଅଫିସକୁ ଆପଣଙ୍କର କୁହନ୍ତୁ ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରିବା ଗୋଟେ ଏକ୍ଜାମିନେସନ୍ ଫର୍ ଅର୍ଜେଣ୍ଟ ଇନକ୍ୱାରି ଇନ୍ ଟୁ ଦିସ୍ ମ୍ୟାଟର। କହିଲେ ଡେଫିନେଟଲି ମୁଁ ଏ ବିଷୟରେ ଚିନ୍ତିତ ଏବଂ ଯାହା ଉଚିତ ପଦକ୍ଷେପ ହୋଇପାରିବ ଆମେ ନିଶ୍ଚୟ ନେବା। ସୋ ମୁଁ ଆଶା କରୁଛି कि नेशनल कमिशन फॉर शेड्यूल्ड ट्राइब्स या उपरे इंटरवीन करेंगे, आमर सिजिमाड़ी रे जो आदिवासी भाई भूणी माने अच्छंती तांकु सुरक्षा मिलिବ। धन्यवाद।